କ'ଣ ଇଏ ଲୁହ କ'ଣ? ଇଏ ହେଉଛି ଜଗନ୍ନାଥ ଠାକୁର ଲୁହ। ଆଉ ମୁଁ ଆଜି ଶ୍ରେୟ ଦେବୀ। ଆପଣ ଯେଉଁ ଆଖିରେ ଲୁହ ଅଛି ଏତେ ଭାବରେ ବୁଡ଼ିକି ଅଛନ୍ତି, କ'ଣ ପାଇଁ ଏତେ ମାନେ ଏତେ ଲୁହ କ'ଣ ପାଇଁ? ସେ କାଳିଆ ଦୁଃଖ ଦେଇଛି, ସେଥିଲାଗି ଲୁହ ହେଲା। ଆନନ୍ଦର ଲୁହ, ଦୁଃଖର ଲୁହ ନୁହେଁ। ଏଇଥିରେ ନଡ଼ିଆ ଧରିଛନ୍ତି। ଆଜ୍ଞା ଆଜ୍ଞା, ଆଣିଛି। ଯିଏ ଦୁଃଖ ଦେଇଛନ୍ତି ତାକୁ ନଡ଼ିଆ ଦେବେ? ନିଶ୍ଚୟ ଦେବି। ଆଜ୍ଞା, ମୋର ଗୋଟିଏ କଥା ହେଉଛି, ମୋର ଅନୁଭୂତି ଯେ ଯେତେବେଳେ ଯାହା ଚାହିଁଛି ସେ ତାହା ଦେଇଛି। ଆଜି ଦିନରେ ମୋର ଏଠି ଆସିବା କଥା ନୁହେଁ, କିନ୍ତୁ ପୁଅ ଆସିଲେ, ଦୁଇଟି ତାଙ୍କର ବୁଲିକି ଚାଲିଗଲେ, ଗୋଟେ ଠାକୁର ନେଇଗଲେ, ମୁଁ ସେଠିକି ଦେଖିକି କାହିଁକି ମନରେ ବିରାଟ ବର ଆକୁଳତା ଥିଲା। ମୁଁ କହିଲି ବାବା ତୁ ସମସ୍ତଙ୍କୁ ନେଲୁ, ମୋତେ କ'ଣ ନେବୁନି କି? ଆଉ କ'ଣ ଅକାଳ ତ ହେଲା, ମୋ ଆକାଉଣ୍ଟ ଯାଇକି ଚେକ୍ କଲାବେଳକୁ 7,000 ଟଙ୍କା ପଡ଼ିଛି। କହିଲି ନା ସେ ପଠେଇଲାଣି, ମୁଁ ଯିବା, ଆମେ ଧରିକି ଆସିଲି। ଏଇ ହେଉଛି ଆଜ୍ଞା ଆମର ଅନୁଭୂତି। ଆଉ ଜୀବନର ଅନୁଭୂତି କେତେ କହିବି, ବହୁତ ଅନୁଭୂତି ଅଛି। ଯେହେତୁ କି ମୋର ଗୋଟିଏ ସାନ ବାପା ଥିଲେ, ବହୁତ ଦୁର୍ଦ୍ଦାନ୍ତ ଲୋକ, ଯେହେତୁ କି ସିଏ ଚାହୁଁଥିଲି ଯେ କ'ଣ ନା ଠାକୁରେ ମୋର ଏଇ ଜାଗାବାଡ଼ି ଖଣ୍ଡ ସମାଧାନ କରିଦିଅ, କଥା କହ। ଏମିତି ସମାଧାନ କଲେ ଯେହେତୁ କି ମୁଁ ଭଲ ଭାବରେ ରହିଛି। ଆପଣଙ୍କୁ ଦୁଃଖ ଦେଇଛି କାଳିଆ, ଆପଣଙ୍କ ଆଖିରେ ଏତେ ଲୁହ, ପୁଣି ସେ ଆପଣ ହାତରେ ନଡ଼ିଆ ଧରିକି କାଳିଆ ପାଖକୁ ଯିବେ, କ'ଣ ୟାର କ'ଣ? ୟାର ବହୁତ ଆଜ୍ଞା ମହାତ୍ମ୍ୟ, ତାକୁ ଲୁହ ଢାଳିଲେ ସେ ସବୁ ଅସାର ଶକ୍ତି ଦେବ ଆଉ ସବୁକିଛି ଦେବ। ଭକ୍ତର ଦୁଃଖ ଏକମାତ୍ର ସେଇ ଜଗତର ଜଗନ୍ନାଥ ବୁଝିବେ, ଆଉ କେହି ବୁଝିପାରିବେନି। ହଁ ନିଶ୍ଚୟ, ଏ ଜୀବନଟା ତା ସମର୍ପଣ ତ ପାଇଲେ ତାଙ୍କ ପାଖରେ ମୁଁ କରିଦେବି। କଷ୍ଟ ଦେବେ ଆପଣ ସେତେ ସମର୍ପିତ? ହଁ ଆଜ୍ଞା ସମର୍ପଣ ନିହାତି ପକ୍ଷରେ, ଇଏ ହେଉଛି ଶ୍ରଦ୍ଧାର କଥା, ଯେତେ ଲୁହ ଦେବେ ସେତେ ସମର୍ପି ଦେବୁ। ଆଜ୍ଞା କେଉଁଠୁ ମତଲବ ଜଗନ୍ନାଥ ଜୀ କେ ପାସ ଆ ରହେ ହେ, ଦିଲ୍ଲୀ ସେ ୟହାଁ ତକ ଯାତ୍ରା କି ହେ, ମତଲବ ଅଭି ତ କେସା ଫିଲ୍ ହୋ ରହା ହେ ଜବ ଆପକି ଅଭି ତୋ ପୁରା ପାସ ମେ ପହଞ୍ଚ ଗଏ, ମତଲବ ସିଂହଦ୍ୱାର ମେ ପହଞ୍ଚ ଗଏ ହେ, ଔର ଦୋ କଦମ ପେ ଯାକେ ରତ୍ନ ସିଂହାସନ ମେ ଦର୍ଶନ କରେଙ୍ଗେ, ମତଲବ କେସା ମନ ଲଗ ରହା ହେ? ହମନେ କଲ ଦର୍ଶନ ଭି କିୟା ହେ, ଆଜ ଭି ଦର୍ଶନ କର ରହେ ହେ। ବାଇ ପ୍ଲେନ ଆଏ ଥେ, ହମ ହମାରା ବେଟି ଇଣ୍ଡିଗୋ ମେ କାମ କରତି ହେ, ଔର ହମାରେ ସବସେ ପହଲି ବାର ଜିନ୍ଦଗି ମେ ଆଏ, ବହୁତ ହି ସୁଖ ଔର ଚୈନ ଐସା ମିଲା କଲ ସେ ଜୈସେ ଭଗବାନ किशन भगवान के बिंदा बंद मिलता है। पहले कभी मंगल आरती देखे हैं? नहीं देखे, आज तो देखने को मिले। आज हाँ, आज जो भी कुछ है सारा आज देखे जाएंगे, कल हम लोग वापस जाएंगे। हाँ हाँ जी, कैसा मतलब फील हो रहा है यहाँ के? अच्छा हो रहा है, अच्छा हो रहा है फील। जगन्नाथ जी के साथ जो आकर्षण है, मतलब जो आकर्षण जो डोर आपको खींच लाए हैं यहाँ, मतलब वो कैसे आप अनुभव करते हैं? अच्छा अनुभव कर रहे हैं, अच्छा अनुभव कर रहे हैं। हम जा रहे थे मथुरा, हम मथुरा जा रहे थे मिजरा बन, सब जगह भगवान जी हमें यहाँ बुला लिया दर्शन करने के लिए।